আমার চৈত্র মাস শুক্লপক্ষ অনঙ্গ ত্রয়োদশী তিথি এ প্রভু শ্রী জগন্নাথক দয়নাচুরি পর্ব মহাপভু শ্রী জগন্নাথ চলন্ত প্রতিমা রামকৃষ্ণ দুই ভাই এ মানে আজ অপরাহ বা সেই সময় ভিতরে সময় তো কী নির্দিষ্ট করে পারেনি তথাপি অপরাহ ভিতরে প্রভু তা সেবায়ত গহণ মান সহিত কালি আজ চারটা শতক বিজে করবে এবং জগন্নাথ বল্লভে প্রথমে সে এটি তাঁর যে উপরে বসে তাঁর যথা পূজা উপচার ইত্যাদি সরি কদর্প আমার যে উদ্যান রক্ষক কদর্প বা এ গন্ধর্ এমান ঘৃত আজ আহত কিছু দিয়ে হই সে শাটি করা যে তুমে খাইল পিল সবু আমি যাব দয়না চোরে করি ঘণ্ট ঘটে কিছু বাঁচবেনি প্রভুযে মাহাবীর মন্দির পাখু সেটি আমার অন তিন ছ আঠটা আছে হোল অনেক বেদীর সে আমার সংস্কার হি তাহলে বাহি শুধ পুত ভাবে ইয়ে গছ সেটি পঞ্চব আয়না মালী দেউল যে দয়না আসবে সে দয়না তা সে হোল আছে সে হোল তা পোতায় আমার চৌদ বুদা হ্যাঁ এই চৌদ বুদা পোতা হব পোতা সরিলা রামকৃষ্ণ প্রভু বিজে করিবে সেটি আমার মহাজন সেবক এবং ভিতরচু মহোদয় ইত্যাদি মাধ্যমে মহাপ্রভু পচবে সেটি দয়নামাড়ি

সব প্রভু শ্রী জগন্নাথ উদ্দেশ্যে সে বাধিবী সারদলা কৃতি মুখা যায় সে মন্দিরে পঁচবে আরে ইয়ে হল ত্রয়োদশী চতুর্দশী দিন দয়া লাগি হুঁনি কে আমি তো সে বিষয়ে আমার জ্ঞান নাই আজ্ঞা কিন্তু ইয়ে যে দয়না ই দয়না আজ্ঞা জগন্নাথ বল্লভর নীতি দয়না বর্তমানে জগন্নাথ বল্লভরে আহ না সেটি আমদানি হয়ে পুনে আবার কালক্রমে মো দেখা ভিতরে আজকে বয়াশ বর্ষ ভিতরে আশুবাবু দৌলে କଟକରୁ ସେ କାମିଲ ସାର୍ ଜଣେ ବୋଲି ସେ ଦେଉଥିଲେ ଆଉ ପ୍ରଭୁ ଜଗନ୍ନାଥଙ୍କର ଦୟା ହେଲା ପାଣି ବାବୁ ଆଜିକି ଆଜ୍ଞା ଚଉଦ ପନ୍ଦର ବର୍ଷକୁ ହେଲାଣି ସିଏ ଆଜି ଆଜ୍ଞା ଚଲେଇଛନ୍ତି ଆମର ଇଏ ଆମର ନଥିଲା ସମୟରେ ସିଏ ଆମକୁ ଆଜ୍ଞା ଦୟଣା ଇଏ ଇତ୍ୟାଦି ଦେଇ ସିଏ ତାଙ୍କ ଯଥା ଠାକୁରଙ୍କ ପାଇଁ ଦୟଣା ଗଛ ସେବା ସେଠି ସେ କରୁଛନ୍ତି ଉଣେଇଶହ ଛୟାନବେ ମସିହା ନବକଳର ବରକୁ জন সাধু মতো পরামর্শ দিয়ে দয়না গছ শহে আঠ গনি শ্রী জগন্নাথ দে তোমার সব বিভ্রাটক খণ্ডন করবে যে অনেক প্রচেষ্টা করেছিলি গোটে ডাক্তারখানা করিয়া মতো সেতু সাত বর্ষ লাগি যাই তিন জায়গায় ডাক্তারখানা হয়েছিল মাত্র ভাঙ্গি যাই এবং সেসব সে অঠর নড়া পাখে যে ডাক্তারখানের বসলি তার উপরে প্রশ্ন পচারি ডাক্তারখানার ভবিষ্যৎ কণ ସେ କହିଥିଲେ ଏଥିରେ ଅନେକ ବିଭ୍ରାଟ ହେଇଯିବ ଏକମାତ୍ର ଦୟଣା ଗଣିଗଣିକିରି ଶହେ ଆଠ ଦେଲେ ବିଭ୍ରାଟ ଖଣ୍ଡନ ହୋଇଯିବ ତାପରେ ଦୟଣା ଗଣିବା ପାଇଁ ମୋତେ ଦୟଣା ଖୋଜିବା ପାଇଁ ମୋତେ ତିନି ଚାରି ବର୍ଷ ଲାଗିଯାଇଥିଲା ତା'ପରେ ଯେତେବେଳେ ଦୟଣା ଆସି ପହଞ୍ଚିଲା ପ୍ରଚୁର ପରିମାଣ ପହଞ୍ଚିଲା ଏବଂ ସେତେବେଳେ ଦୟଣା ଗୋଟିଏ ପୁରୀରେ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ଶୁଖିଲା ଦୟଣାରେ ଦୟଣା ଚୋରି ହେଉଥିଲା ଏବଂ ଆମ ବାଡ଼ିରୁ ଲାଷ୍ଟ ଟାଇମ୍ ଯେତେବେଳେ ମରୁଆ ଗଛ ଯାଇକିରି ଦୟଣା ଚୋରି ହେଲା ତାର ପରବର୍ଷ ଦୟଣା ଗଛ ଆସିଲା ତାପରେ ଶହେ ଆଠ ଦୟଣା ଦିଆଗଲା ମାତ୍ର ସବୁକିଛି ଖଣ୍ଡନ ହେଲା କିନ୍ତୁ ଡାକ୍ତରଖାନା ଆଉ ପରମାଣିତ ହୋଇପାରିଲା ନାହିଁ କିନ୍ତୁ ଶହେ ଆଠ ଦୟଣା ଯେତେବେଳେ ବି ଦେଲା ବେଳକୁ ଚେଷ୍ଟା କରାଗଲାବେଳକୁ ଶହେ ଆଠ ଦୟଣା ହେଇପାରେ ନାହିଁ ତେଣୁ ସର୍ବଶେଷରେ ମୋର ରିଟାୟାରମେଣ୍ଟ ସେଇଠି ହେଇଗଲା ମୋର ରିଟାୟାରମେଣ୍ଟ ହେବା ପରେ ଦୁଇ ବର୍ଷ ପରେ ଡାକ୍ତରଖାନା ସରକାର ଜାଗା ଯୋଗୁଁ ସେ ଡାକ୍ତରଖାନାକୁ ভাঙি টে তু যিহেতু শহে আঠ দা দিয়া হেৰি পাৰ নাম্পূৰ্ণ হৈ পাৰি কেৱল এতিকি গোটেই ভিতৰত লাভ হৈছোঁ পুৰীৰে যিহেতু দয়ণাৰ স্বপ্ন থাকিল দয়না বৰ্তমান সমস্ত বগিচাৰে পূৰ্ণ এটা মা প্ৰভু ইলে অত্যুক্ত হ'ব নশান্ত কুমাৰ পাণি মাহোদয় উনৈশ ছয়ানবে মচহাৰু অদ্যাৱধি নিৰৱিন্ন ভাৱেৰে শ্ৰীমন্দি ରେ ଏହି ଦୟଣା ଚୋରି ନିମନ୍ତେ ଦୟଣା ସମର୍ପଣ କରି ଆସୁଛନ୍ତି ଦୟଣା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ପଦାର୍ଥ ଏହାକୁ ଏହା ଅତ୍ୟନ୍ତ ଦୁଷ୍ପ୍ରଚ ଥିଲା କିନ୍ତୁ ଶ୍ରୀଯୁକ୍ତ ପାଣି ତାଙ୍କର ନିଷ୍ଠା ଏବଂ ଭକ୍ତି ବଳରେ ପ୍ରତିବର୍ଷ ଦୟଣା ଚୋରି ପାଇଁ ଦୟଣା ଯୋଗାଇ ଆସୁଛନ୍ତି ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅତୀତରେ ତାଙ୍କୁ ସମ୍ମାନିତ କରିଛି ମାନପତ୍ର ମଧ୍ୟ ଦେଇଛି ତେଣୁ ଆମେ ତାଙ୍କ ପାଖରେ ଋଣୀ ଯେ ପ୍ରଭୁଙ୍କର ଏଇ ଦୁଷ୍ପ୍ରପ୍ର ଅତି ମୂଲ୍ୟବାନ ଅତିପ୍ରିୟ ପଦାର୍ଥ ସେ ପ୍ରତିବର୍ଷ ଦୟଣା ଚୋରି ନିମନ୍ତେ ଯୋଗାଇ ଆସୁଛନ୍ତି ତାଙ୍କୁ ଧନ୍ୟବାଦ ଜୟ ଜଗନ୍ନାଥ ଶ୍ରୀଜଗନ୍ନାଥଙ୍କ ଦୟଣା ଚୋରି ନୀତି ପାଇଁ ଦୟଣା ଦିନ ଅଭାବ ପଡ଼ିବ ଏଇଟା ବହୁତ ହୁଏ ଡକ୍ଟର ପାଣି ଜାଣିପାରିଥିଲେ ତେଣୁ ବର୍ତ୍ତମାନ ନିରବଚ୍ଛିନ୍ନ ଭାବରେ ସେ ଅଠେଇଶ ବର୍ଷ କାଳ ବହୁ ପରିଶ୍ରମ କରି ଆନ୍ଧ୍ରରୁ ଯାଇକି ଦୟଣା ଆଣି ସେ ଯେଭଳି ସାତମାସ ପରିଶ୍ରମ କରନ୍ତି ତାହାର ଆମେ ହେଉଛୁ ସାକ୍ଷୀ ଶ୍ରୀଜଗନ୍ନାଥ ଡକ୍ଟର ପାଣିଙ୍କର ଅଶେଷ ମଙ୍ଗଳ କରନ୍ତୁ ଏବଂ ତାଙ୍କ ପାଇଁ ତାଙ୍କ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ରହିଯାଉ ଆଜି ଏହି ଦୟଣା ଚୋରି ନୀତି ପାଇଁ ଦୟଣା ସଂଗ୍ରହ ବେଳେ ଶ୍ରୀଜଗନ୍ନାଥଙ୍କ ଚଳଣ କହଳରେ ଆମର ଏତିକି ପ୍ରାର୍ଥନା ଜୟ ଶ୍ରୀଜଗନ୍ନାଥ